ଜୟ ଜଗନ୍ନାଥ ଜିତୁ ଡେଲି ବ୍ଲଗରେ ଆପଣଙ୍କୁ ସ୍ୱାଗତ। ପୁଣି ଗୋଟେ ଖାଇବା ଭିଡ଼ିଓ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ପଳେଇ ଆଇଛୁ। ଦେଖନ୍ତୁ ସବୁ ଥୁଆ ହେଇଛି, କିଟା କହିଲ କ'ଣ ହେଇଛି? ଭାତ ଆଉ ଏଇଟା ସୋୟାବିନ ଆଳୁ ତରକାରୀ ହେଇଛି, ଏଇଟା ମାଛ ତରକାରୀ ହେଇଛି, ଆଉ ଏଇଟା ହେଉଛି ଆମର ସେଠି ଶିମ୍ବ ହେଇଥିଲା, ଶିମ୍ବ ମୋର ବି ସେଇ ଗରମ ଭାତ ଆମର ଗଛରୁ ଶିମ୍ବ ପୁରା ହେଇଥିଲା। ଏଇଟା ହେଲା ଦେଶୀ ଶିମ୍ବ, ଏଇଟା ସୋୟାବିନ ପଡ଼ିଛି, ଏଇଟା ହେଲା ସୋୟାବିନ ପଡ଼ିକି ତରକାରୀ ହେଇଛି, ଏଇଟା ହେଲା ଗୋଟା ମାଛ ମରୁଆ ମାଛ। ଚାଲନ୍ତୁ ଖାଇବା, ଯିଏ ହାରିବ ସେ ପନିସମେଣ୍ଟ ନବ, ଯିଏ ଜିତିବ ସିଧା ପନିସମେଣ୍ଟ ନବ। ହାରିଯିବ ବୋଲି ଭାତ କାଢିବା କଥା ପକେଇଛି, ବାରି ଶିମ୍ବ ବଢିଆ ହେଇଛି। ଏଇ ସୋୟାବିନ ବଢିକି ଆମ ପିଲାବେଳେ ବହୁ ମାଂସ ହୁଏ ନା କି ଘରେ ଚିକେନ ଫିକେନ ହେଇନଥିବ, ଏଇ କରିଦେଲେ ଘରେ ଚିକେନ ହେଇଛି ନିରାମିଷ ମାଂସ ତରକାରୀ। ଛୋଟବେଳକୁ ଆମେ କହୁନି ଚିକେନ ହେଇଛି ବୋଲି ଆମ ଘରେ,
ବେଗି ବେଗି ଖାଇ ଦେଲ ମା ଝିଅ ଭଲ ନଥା ବଛ ମ୍ୟାଡ଼ାମଙ୍କ ଦେହ ତ ଭଲ ନାହିଁ, ବାଥରୁମ୍ ଯାଇଥିଲା ଗୋଡ଼ ଖସି ଗଲା ତ ବିକଳିଆ ହେଇଗଲି ଖାଇବା କଥା ପନିସମେଣ୍ଟ କିଏ ଭୋଗିବ ତାହେଲେ ତୁ ମୋତେ ପନିସମେଣ୍ଟ ଦେବୁ ତୁ ମୋତେ ପନିସମେଣ୍ଟ ଦେବା ଯେ ମନ ତ ଟାଣୁଛୁ ବହୁତ ବନ୍ଦ ହେବ ନା ସବୁ ପ୍ଲାନିଂ କରିକି ଉଡେଇ ଦେଉଛି ଭାତ ଯିବା ରିଜିନ ହେଲା ଆମେ ଜାଣିନି ଭାତ କାଇଁ ଖାଇ ଦେଉଛି ଭଲ ଶୁକୁଆ ଶୁକୁଆ ଭିତରେ ଶୁଖୁଆ ଖାଉଛି ମତେ ଦେଇଛି ମାଛ ଯଖନ ମୋତେ ମାଛ ଭଲ ନାହିଁ ହେଲା ବାଧ୍ୟରେ ଖାଉଛି ମୁଁ ଖାଏନି ମାଛ ନା ଏ ମାଛ ତୁ କୋଉଠୁ ଖାଉ ମୋ ମାଛ ଖାଏ ମୋର ମାଛ ଖାଏ ମୁଁ ନା ମୋ ମୋର ମାଛ ଟୋଟାଲି ଖାଏନି ବାଧ୍ୟରେ ଖାଉଛି ମୁଁ ସେଥିପାଇଁ ତାଙ୍କୁ ଗୋଟାଏ ଦେଇଛି ମୁଁ ଖଣ୍ଡେ ଆଣିଛି ଆଣିକି ପ୍ରଥମରୁ କହିଛି ମୋତେ ସେ ମାଛ ଭଲ ନାହିଁ ହେଲା ଆଉ ଏଇ ତାକୁ ବଳିଲେ ବଳିଲା ତୋର ବଳିଲା ହାରିବୁ ହାରିବୁ ହବନି ଆମେ ଜାଣିନି ଜାଣିନି କି ଜାଣିନି
କରାଣ୍ଡି ଅଛି ହଉ ଗୀତା ଆଜି ପ୍ଲାନ୍ କରୁଛି ଜିତିଗଲେ ଯେ କ'ଣ ଚ୍ୟାଲେଞ୍ଜ ରଖିନି ମୁଁ ଜାଣିନି ଆଣିଲେ ଜଣାପଡ଼ିବ ଏରା ଚ୍ୟାଲେଞ୍ଜ ସଫା କରିବା ଆଉ ଚ୍ୟାଲେଞ୍ଜ ପାଇଁ ରେଡ଼ି ହେବା ଓହୋ ଦେଖନ୍ତୁ ପନିସମେଣ୍ଟ ହାରିଯାଇଛି କ'ଣ ପନିସମେଣ୍ଟ ଅଛି ମୁଁ ଜାଣିନି ଗୀତା ହେଲେ ଜଣାପଡ଼ିବ ହଉ ହଉ ଆସ ଏ ବାପ ରେଡ଼ି ହେଇକି ଥିଲା ଦବ ବୋଲି କ'ଣ କ'ଣ ପନିସମେଣ୍ଟ ଅଛି କହିଲ ଆଜି କହିଲା ମୋ ଦେହ ଭଲ ନାହିଁ ଖସି ଖସିକା ଖାଇଦେଇଛି ମାଛ ଖାଇଲାନି ଶୁଖୁଆନି ପୋଇପତ୍ର ଧନିଆ ପତ୍ର ଆଉ ଇଏ ଗୁଆ ପତ୍ର ତାକୁ ଗୁଣ୍ଡ ଗୁଣ୍ଡ କରିକି ମୁଁ ତମକୁ ଭାଙ୍ଗିକି ଗୋଟେ ପାନ କରିକି ଦେବି ଦେଖନ୍ତୁ ବର୍ତ୍ତମାନ ଆମେ ଭାଙ୍ଗିକି ତାଙ୍କୁ ପାନ କରିକି ଦବା ଦେଖନ୍ତୁ ବର୍ତ୍ତମାନ ଆମର ଧନିଆ ପତ୍ରଟା ମୁଁ ଛିଣ୍ଡେଇ ଦେଇଛି ହାତରେ ବର୍ତ୍ତମାନ ପୋଇ ପତ୍ର ଉପରେ ରଖିବାକୁ ତାପରେ ଗୁଆ ରଖିବା ତାପରେ ଏଟାକୁ ଘୋଡ଼େଇଦେବା ଶ୍ରଦ୍ଧାର ସହିତ ବଢ଼ିଦେବା ବର୍ତ୍ତମାନ ପନିସମେଣ୍ଟଟା ସ୍ୱୀକାର କର ଚୋବେଇକି ପାନଟା ପୁରା ଚୋବେଇକି ପାଣି ଧୁଆ ହେଲା ପାଣି ପିଇକିରି ଖାଇବି ପାଟି ଭିତରୁ ଗଲା ନା ଚୋପ କିଛି ହଉ ରହିଲୁ ଆପଣ ଭଲ ପାଇ ଦିଅନ୍ତୁ କମେଣ୍ଟ ସବସ୍କ୍ରାଇବ ଲାଇକ୍ କରନ୍ତୁ ମୋ ଦେହ ଭଲ ନାହିଁ କିନ୍ତୁ ମୁଁ ଆଜି ଖାଇଦେଇଛି ଶୀଘ୍ର ହଉ ଆଉ ରଖନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।